ଗ୍ରୀଷ୍ମ ନହେଉଣୁ ଜଳ ସମସ୍ୟା, ଏବେଠାରୁ ପାଣି ପାଇଁ ଆଉଟୁ ପାଉଟୁ ହେଲେଣି ଲୋକମାନେ। ପାଣି ମୁନ୍ଦାଇ ପାଇଁ କରିବାକୁ ପଡ଼ୁଛି ଅନେକ ସଂଘର୍ଷ। ଭଲ ଭାବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏହି ହେଉଛି ଗଜପତି ଜିଲ୍ଲା ଆର୍ ଉଦୟଗିରିର ଚିତ୍ର। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ମାଣ କରାଯାଇଛି ପାଣି ଟାଙ୍କି, ଆଉ ତା ମଧ୍ୟରୁ ପାଇପ୍ ମଧ୍ୟ ସଂଯୋଗ କରାଯାଇଛି, ଆଉ ଏହା ଲୋକଙ୍କ ଘର ସମ୍ମୁଖ ପର୍ଯ୍ୟନ୍ତ ମଧ୍ୟ ଯାଇଛି। ହେଲେ ଲୋକେ କୌଣସି ପ୍ରକାରେ ସୁବିଧା ପାଇପାରୁନାହାନ୍ତି। ସରକାରଙ୍କର ଏପରି ପାଣି ଟାଙ୍କି ନିର୍ମାଣ କରିବାର ଉଦ୍ଦେଶ୍ୟ ହେଉଛି ଆର୍ ଉଦୟଗିରିର ପ୍ରାୟ 8000 ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳମାନଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବା। କିନ୍ତୁ ଏସବୁର ଲାଭ ଅଞ୍ଚଳବାସୀ ପାଉଛନ୍ତି ତ? ତେବେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଦେଖନ୍ତୁ କିଭଳି ନଳକୂପ ପୋତି ହୋଇ ରହିଥିବା ବେଳେ ସୁପ୍ତ ଅବସ୍ଥାରେ ପଡ଼ିରହିଛି ଅନ୍ୟ କିଛି ଷ୍ଟାଣ୍ଡ ପୋଷ୍ଟ। ସେଥିରେ ପାଣି ଆସୁନଥିବାରୁ ଘର ପାଖରେ ଥିବା ଗୋଟିଏ ଚାଲୁଥିବା ନଳକୂପରେ ମହିଳାମାନେ ପାଣି ପାଇଁ ଭିଡ଼ ଜମାଇଥାନ୍ତି। ହେଲେ ସେଥିରେ ମଧ୍ୟ ଖୁବ୍ ସ୍ୱଳ୍ପ ପରିମାଣରେ ପାଣି ବାହାରୁଥିବା ହେତୁ ପାଣି ନେବା ପାଇଁ ଝଗଡ଼ା ମଧ୍ୟ ହେଉଛନ୍ତି। ଶୁଣନ୍ତୁ ଏନେଇ କ'ଣ ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଆମକୁ ପାଣିର ବହୁତ ଅସୁବିଧା, ସରକାର ଆମକୁ ପାଇପ୍ ଲାଇନ୍ ଯାକ ସବୁ ସାହିରେ ଦେଇଛି, ମାତ୍ର ପାଣି ଭଲରେ ଆସୁନି, ପାଣି ଠିକ୍ ଭାବରେ ପାଣି ଛାଡ଼ୁନାହାନ୍ତି। ସେଥିପାଇଁ ଆମେ ଗୋଟେ କିଲୋମିଟର ଦୂରକୁ ଯାଉଛୁ ପାଣି ଆଣିବା ପାଇଁ। ତଥାପି ଆମର ନଳକୂପ ଅଛି, ନଳକୂପରେ ପାଣି ବାହାରୁନି, ସେଥିପାଇଁ ଲୋକମାନଙ୍କର ସମସ୍ୟା ବଢ଼ୁଛି। ଏବଂ ପାଣି ପାଇଁ ଲୋକମାନେ ନଦୀକୁ ଯାଉଛନ୍ତି, 3 କିଲୋମିଟର 4 କିଲୋମିଟର ପର୍ଯ୍ୟନ୍ତ ପାଣି ପାଇଁ ଯାଉଛନ୍ତି, ସେଥିପାଇଁ ଅସୁବିଧା ହେଉଛି ଆଜ୍ଞା। ଏଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେମିତି ଆମେ ସୁବିଧାରେ ପାଣି ପାଇପାରୁ, ଏଇଟା ହିଁ ଆମର ଅନୁରୋଧ। ଲୋକଙ୍କ ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, କିନ୍ତୁ ଆର୍ ଉଦୟଗିରି ଅଞ୍ଚଳବାସୀଙ୍କ ଏହି ପାନୀୟ ଜଳ ସମସ୍ୟା ହିଁ ବୟାନ କରୁଛି ସରକାର ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବା ପାଇଁ କେତେ ତତ୍ପର। ତେବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଯଦି ସରକାର ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ ବର୍ଷ ବର୍ଷ ଧରି ଏମାନଙ୍କ ପାନୀୟ ଜଳ ସମସ୍ୟାର ସମାଧାନ କରାଯାଇପାରୁନି କାହିଁକି? ତେବେ ଆଗକୁ ଖରା ଆହୁରି ବଢ଼ିବାର ସମ୍ଭାବନା ଥିବାରୁ ଜଳ ସଙ୍କଟ ଦେଖାଦେବା ସୁନିଶ୍ଚିତ। ତେଣୁ ଲୋକଙ୍କ ଏଭଳି ସମସ୍ୟା ନେଇ ଆର୍ ଉଦୟଗିରି ବିଡିଓଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ କୌଣସି ପ୍ରକାରେ ପ୍ରତିକ୍ରିୟା ମିଳିନପାରିବାରୁ ପାନୀୟ ଜଳ ବିଭାଗ ଏସ୍ଡିଓଙ୍କୁ ଯୋଗାଯୋଗ କରିଥିଲୁ, ଆଉ ସେ ଯଥାଶୀଘ୍ର ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପାଣି ସୁବିଧା ହେବ କି, ପାଣି କୋଉଠୁ ଆସିବ ସେଟା ଦେଖିଲେ ସୁବିଧା ହେବ ନା? ପାଣି ଆଗରୁ ଯୋଉ ବୋର୍ରୁ ଚାଲିଥିଲା ସେଇ ରୋଡ ସାହି ଶାଳା ସାହିକୁ, ସେ ବୋର୍ ଗୁଡା ମାନେ ଆଗ ଭଳିଆ ପାଣି ବାହାରୁନି, ତେଣୁକରି ପ୍ରୋବ୍ଲେମ ହଉଥିବ। ଦେଖିବା ତ, ଖରାଦିନ ଆସିଲାଣି ତ, କଣ ବ୍ୟବସ୍ଥା କରିବା। ଆଉ ଗୋଟେ ସୋର୍ସ ବୋର୍ କରାହେଇକି ସେଟା ଯୋଡ଼ିବା ପ୍ଲାନରେ ଅଛୁ ଆମେ। ସରକାରଙ୍କ ଯୋଜନା ଅନେକ, ତଥାପି ଲୋକଙ୍କ ସମସ୍ୟା ତାଠାରୁ ବି ଅଧିକ। ତେବେ ଲୋକଙ୍କ ସମସ୍ୟାର ସମାଧାନ କେବେ ହେଉଛି ତାହାକୁ ଅଞ୍ଚଳବାସୀଙ୍କ ଅପେକ୍ଷା। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।